ଓ ପିଲାମାନେ ନମସ୍କାର। ଆପଣମାନଙ୍କୁ ଗୋଟେ ଆପଣମାନଙ୍କର ଦେଖନ୍ତୁ 10th କ୍ଲାସ୍ର ଯେଉଁ ପ୍ରଥମ ଚାପ୍ଟର ପୋଷଣ ତାକୁ ଯାହାକୁ ଇଂଲିଶରେ ନ୍ୟୁଟ୍ରିସନ୍ କୁହାଯାଏ, ସେଇ ଚାପ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ପୋଷଣର ଆମ ଟେକ୍ସଟ ବୁକ୍ ଯେଉଁ 10th କ୍ଲାସ୍ର ଓଡ଼ିଆର ଟେକ୍ସଟ ବୁକ୍ ଅଛି, ତାର ଆମ ପ୍ରଥମ ଚାପ୍ଟର ଅଛି ପୋଷଣ, ସେଇଟା ଆମେ ଆଜି ପଢ଼ିବା। ତ ମୁଁ ଏଇଟା ଆପଣମାନେ ଦେଖିପାରୁଥିବେ ୟୁଟ୍ୟୁବରେ ବହୁତ ଚ୍ୟାନେଲ୍ ଅଛି ଯେଉଁଟାମାନେ ସ୍ମାର୍ଟ ବୋର୍ଡ଼ ରହି ବହୁତ ବଡ଼ ବଡ଼ ଚ୍ୟାନେଲ୍ ଅଛି, ସେମାନେ ଆମର PPT ବନେଇକି ପଢ଼ାଉଛନ୍ତି କିମ୍ବା ଅନ୍ୟ କୌଣସି ଗୋଟେ ବଡ଼ ବଡ଼ ଚ୍ୟାନେଲ୍ ପଢ଼ାଉଛନ୍ତି। ତ ମୁଁ ସେ ବିଷୟରେ ପଢ଼ିବା ପାଇଁ ଚାହୁଁନି, କାହିଁକି ମୁଁ ଚାହୁଁଛି ମୁଁ ନିଜକୁ ଗୋଟେ ଷ୍ଟୁଡ଼େଣ୍ଟ ଭାବେ ପଢ଼ୁଛି। ଯେମିତି ଦେଖନ୍ତୁ, ପଢ଼ିବା ପାଇଁ ତ ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କିମ୍ବା ପେଡ୍ ବ୍ୟାଚ୍ ନେଇକି ଜଣେ ପଢ଼ୁଛି କିମ୍ବା କୋଚିଂ ଟ୍ୟୁସନ୍ରେ ପଢ଼ୁଛନ୍ତି, କିନ୍ତୁ ଦେଖନ୍ତୁ ସେ ସବୁ ପଢ଼ିବା ପରେ ବି ମଧ୍ୟ ଆପଣମାନଙ୍କୁ ଟେକ୍ସଟ ବୁକ୍ ଆସିକି ନିଜେ ପଢ଼ିବାକୁ ପଡ଼ିବ। ଆପଣମାନେ ଯାହା ବି ପଢ଼ିଥିବେ ସେଇଟାକୁ ଏକ୍ଜାମ୍ରେ ଲେଖିବା ପାଇଁ ନିହାତି ଆମର ଟେକ୍ସଟ ବୁକ୍ ପଢ଼ିବାକୁ ପଡ଼ିବ। ଆଉ ଟେକ୍ସଟ ବୁକ୍ରେ ଯେମିତି ଲେଖା ହେଇଥିବ ସେଇଟା ଏକ୍ଜାମ୍ରେ ଆନ୍ସର୍ ଲେଖିବା ପାଇଁ ପଡ଼ିବ। ତ ଯେତେ ବି କୋଚିଂ କର କିମ୍ବା ଯେତେ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ କର, ଆପଣମାନଙ୍କୁ ନିହାତି ଟେକ୍ସଟ ବୁକ୍ ପଢ଼ିବା ପାଇଁ ପଡ଼ିବ। ତ ମୁଁ ଆପଣମାନଙ୍କୁ ଟେକ୍ସଟ ବୁକ୍ ଯେଉଁ ରିଭିଜନ୍ କରିବା ପାଇଁ ଟେକ୍ସଟ ବୁକ୍ ପଢ଼ାଯାଏ କିମ୍ବା ଟେକ୍ସଟ ବୁକ୍ ଯେଉଁ ବହି ଘରେ ରଖି ଆମକୁ ବହି ପଢ଼ିବା ପାଇଁ ପଡ଼େ, ସେଇଟା ମୁଁ ପଢ଼ିବା ପାଇଁ ଯାଉଛି। ଓନ୍ଲି ମୁଁ ନିଜକୁ ଗୋଟେ ଛାତ୍ର ଭାବି, ଗୋଟେ ଛାତ୍ର ଯେମିତି ଘରେ ବହି ପଢ଼େ ସେମିତି ମୁଁ ପଢ଼ିକି ମୁଁ ନିଜେ ବୁଝିବା। ଦେଖନ୍ତୁ ଆମର ଶିକ୍ଷାର ଯେଉଁ ଶୁଣିକରି କୋଚିଂରେ ସବୁ ଜିନିଷ ତ ପଢ଼ି ସାରିଥିବେ, କୋଚିଂରେ କିମ୍ବା ସ୍କୁଲରେ ଟିଚର୍ମାନେ ପଢ଼େଇଥିବେ କି ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ପଢ଼ଉଛନ୍। ବାକି ଟେକ୍ସଟ ବୁକ୍ରେ ଯେତେବେଲେ ପଢ଼ଲେ ଆପଣମାନେ ପଢ଼ିଲେ ଯେତେ ମନେ ନେଇ ରଖିପାରନ୍, ଆପଣମାନେ ଗୋଟେ ଜିନିଷ ଶୁଣିଲେ ବେଶୀ ମନେ ରହେସି। ଯେନ୍ତାକି ଗୀତ ଶୁଣିଲେ ଆମେ ଗୀତ ମନେ ରଖିପାରସୁଁ କି ନାହିଁ, ଶୁଣି ସେନ୍ତା କଥା। ତ ମୁଁ ଆଜି ଆପଣମାନଙ୍କୁ ସେଇଟା ଟେକ୍ସଟ ବୁକ୍ ନିଜେ ଷ୍ଟୁଡ଼େଣ୍ଟ ଭାବିକି ପଢ଼ିବି, ଟେକ୍ସଟ ବୁକ୍କୁ ଯେମିତି ପଢ଼ାଯାଏ ଆଉ ଆପଣମାନଙ୍କୁ କିଛି ବୁଝେଇବି ମଧ୍ୟ। ତ ଆପଣମାନେ ନିଜେ ଭାବିବେ ଯେ ଏଇଟା ମୁଁ ପଢ଼ୁଛି ଘରେ, ଟେକ୍ସଟ ବୁକ୍ ପଢ଼ୁଛି ଭାବିକି ଆପଣମାନଙ୍କୁ ଫିଲ୍ ହେବନି କି ଆପଣମାନେ ପଢ଼ୁନାହାନ୍ତି କହିକି। ତ ମୁଁ ଆଜି ଟେକ୍ସଟ ବୁକ୍ ହିସାବରେ ପଢ଼ୁଛି। ଦେଖନ୍ତୁ ପ୍ରଥମେ ଷ୍ଟାର୍ଟ କରିବା ଆମର ଯେଉଁ ପୋଷଣ ଚାପ୍ଟର 10th କ୍ଲାସ୍ର ଆମର ଓଡ଼ିଆ ମିଡ଼ିୟମ୍ର 10th କ୍ଲାସ୍ର ପ୍ରଥମ ଚାପ୍ଟର ପୋଷଣ, ଯାହାକୁ ଇଂଲିଶରେ ନ୍ୟୁଟ୍ରିସନ୍ ବୋଲି କୁହାଯାଏ। ଦେଖନ୍ତୁ ଆପଣ ନ୍ୟୁଟ୍ରିସନ୍ ମନେ ରଖିଥିବେ, ସେଇଟା ଇଂଲିଶ ୱାର୍ଡ଼ ମାନେ ମନେ ରଖିଥିବେ, ସେଇଟା ବହୁତ କାମରେ ଆସିଥାଏ। ଦେଖନ୍ତୁ ପୋଷଣର ପ୍ରଥମେ ଆପଣମାନେ ଯିଏ ଯଦି ପଢ଼ି ଜାଣିଥିବେ ତା'ର ଡେଫିନେସନ୍ ତ ନିହାତି ଜାଣିଥିବେ ଆପଣ, ପୋଷଣ କାହାକୁ କୁହାଯାଏ। ତା'ର ଡେଫିନେସନ୍ର ଓଡ଼ିଆ ହେଉଛି ସଂଜ୍ଞା। ପୋଷଣର ସଂଜ୍ଞା ହେଉଛି, ଦେଖନ୍ତୁ, ଜୀବ ନିଜର ବୃଦ୍ଧି, ଶକ୍ତି ଉତ୍ପାଦନ, ଦେହର ରକ୍ଷଣାବେକ୍ଷଣ ଏବଂ କ୍ଷତିଗ୍ରସ୍ତ ତନ୍ତୁର ମରାମତି ପାଇଁ ଖାଦ୍ୟ ଗ୍ରହଣ, ହଜମ, ଶୋଷଣ ଏବଂ ବ୍ୟବହାର କରିବା ପ୍ରକ୍ରିୟାକୁ ପୋଷଣ କୁହାଯାଏ। ଦେଖ, ଆଉ ଗୋଟେ ସରଳ ଭାଷାରେ ମୁଁ କହିଦେଉଛି, ଜୀବ ଖାଦ୍ୟ ଗ୍ରହଣ କରି ସେଥିରୁ ପୋଷକ ତତ୍ତ୍ୱ ପାଇ ଶରୀରର ବୃଦ୍ଧି ଓ ଶକ୍ତି ଲାଭ କରିବା ପ୍ରକ୍ରିୟାକୁ ପୋଷଣ କୁହାଯାଏ। ଦେଖନ୍ତୁ ଆମେ ଯେତେ ଜିନିଷ ଖାଇସୁଁ, ସେଇ ଜିନିଷ ଖାଇଲା ପରେ ଶରୀରକେ ଲାଗ୍ସି, ସେଇ ଜିନିଷ ଖାଦ୍ୟ ନିହାତି ବଡ଼ିକେ ଲାଗ୍ସି ବୋଲି ଖାଇସୁଁ। ଆମେ ଯଦି ନେଇ ଖାଇଲେ ଖାଇବାର ଇମ୍ପୋର୍ଟାଣ୍ଟ କାଣା ଅଛି, ଆମେ ଖାଇଲେ ଦେହକେ ଶକ୍ତି ମିଲ୍ସି, ସବୁ ବଡ଼ି ଠିକ୍ ରହେସି, ବଡ଼ି ଫଙ୍କସନ୍ କର୍ସି। ତ ସବୁ ଜିନିଷ ଯେନ୍ତା ଗୋଟେ ଗାଡ଼ି ଚଲାବାର୍ ଲାଗି ହେଲେ ପେଟ୍ରୋଲ୍ ଦରକାର ପଡ଼୍ସି, ତ ଆମର୍ ବଡ଼ି ଚାଲବାର୍ ଲାଗି ବି ଆମକୁ ଖାଇବାର୍ ପିଇବାର୍ଟା ଦରକାର ପଡ଼୍ସି। ସେଇ ଜିନିଷକେ ଆମେ ସାଧାରଣ ଭାଷାରେ ପୋଷଣ କୁହାଯାଏସି। ଦେଖନ୍ତୁ ତାର ଯଦି ତ ଆଜି ଆମେ ପଢ଼ିମା ଲାଇନ୍ ବାଇ ଲାଇନ୍ ପଢ଼ିମା, ଯେନ୍ତା ଘରେ ପଢ଼ୁସୁଁ ଆମେ ଟେକ୍ସଟ ବୁକ୍ ହିସାବରେ। ଦେଖୁନ୍ ଆପଣମାନଙ୍କୁ ମୁଇଁ ପଢ଼ାବାର୍କେ ଯାଉଛେ। ଦେଖୁନ୍, ଶରୀର ସମନ୍ୱିତ ଭାବରେ ହୋଇଥିବା ଅସଂଖ୍ୟ ଜୀବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନଧାରା ଅବ୍ୟାହତ ହୋଇଥାଏ। ଦେଖ, ତ ଶରୀରର ସମନ୍ୱିତ ହେଉଥିବା ଅସଂଖ୍ୟ ଜୀବ ରାସାୟନିକ ଆମର ବଡ଼ିରେ ବହୁତ ପ୍ରକାର ଜୀବ ରାସାୟନିକ ପ୍ରକ୍ରିୟା ଚାଲିଥାଏ। ହର୍ମୋନାଲ୍ ଚେଞ୍ଜେସ୍ ଚାଲିଥାଏ, ମାନେ ବ୍ଲଡ଼ ଫ୍ଲୋ ଚାଲିଥାଏ, ରକ୍ତ ପ୍ରବାହ ହୋଇଥାଏ, ଆମେ ଦେଖିଥାଉ ବହୁତ ରାସାୟନିକ ପ୍ରକ୍ରିୟା ବଡ଼ି ଭିତରେ ହେଇଥିସି, ଯେନ୍ ସବୁବେଲେ ହଉଥିସି। ତ ହେଲା, ଜୀବନଧାରା ଅବ୍ୟାହତ ରହିଥାଏ। ଏସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ ପଡ଼ିଥାଏ। ଦେଖ, ଆମେ ବଡ଼ିରେ ଦେଖ୍ବାର୍ ଲାଗି, ଖାଇବାର୍ ଲାଗି, ଚାଲ୍ବାର୍ ଲାଗି, ବୁଲ୍ବାର୍ ଲାଗି, କଥା କହିବାର୍ ଲାଗି, ସବୁ ଜିନିଷର ଲାଗି ବଡ଼ି ଗୋଟେ ପେଟ୍ରୋଲ୍ ଯେନ୍ତା ଗାଡ଼ିକେ ଦରକାର, ହେନ୍ତା ବଡ଼ିକେ ଗୋଟେ ଶକ୍ତି ଆବଶ୍ୟକ ହୋଇଥାଏ। ଆରୁ ସେ ଶକ୍ତି ଯେନ୍ତା ଗାଡ଼ିକେ ପେଟ୍ରୋଲ୍ ଦରକାର ପଡ଼୍ସି, ସେ ତ
ସେ ଜିନିଷର ଲାଗି ଆମକୁ ବଡ଼କେ ପୋଷଣ ଦରକାର ଅଛେ ଯେନ୍ତାକି ତା ଛଡ଼ା କୋଷ ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀର ବୃଦ୍ଧି ଓ ମରାମତି କ୍ଷୟ ପୂରଣ ନିମନ୍ତେ ବିଭିନ୍ନ ଉତ୍ପାଦାନ ଦରକାର ପଡ଼ିଥାଏ। ଦେଖ ପେଟ୍ରୋଲ ଆମର ଗାଡ଼ିର ଏକ୍ଜାମ୍ପଲ୍ ଦେଉଛେ ମୁଇଁ ସବୁବେଲେ ତ ଗାଡ଼ି ସେଇଟା ଆପଣମାନେ ରିଲେଟ୍ କରିପାରିବେ ଗାଡ଼ିରେ ଯେନ୍ତା କିଛି ବି ଖରାପ ହେଇଗଲା କ୍ଲଚ୍ ଗିଅର୍ ହଉ କି ଚକା ହଉ ଜାଣା ବି ହଉ ଖରାପ ହେଇଗଲା ଆମେ ମେକାନିକ୍ ପାଖକେ ଯାଏସୁଁ ଆରୁ ସଜାସୁଁ କି ନାଇଁ ହେନ୍ତା ଆମର ବଡ଼ିରେ ଯେନ୍ କୋଷ ଅଛେ ବଡ଼ି ପାର୍ଟ ଭିତରେ ଲିଭର୍ ଅଛେ ଲଙ୍ଗସ୍ ଅଛେ ଆମର କଲିଜା ଅଛେ ଯେନ୍ ଲିଭର୍ ଅଛେ ଲଙ୍ଗସ୍ ଅଛେ ତାରପରେ ଆମର ଯେନ୍ ହାତ ଗୋଡ଼ ଯେତେ ବି ଅଛେ ସ୍କିନ୍ ଅଛେ ଆଖି ପାଟି ନାକ ସବୁ ଜିନିଷ୍ ସବୁ ଗଠନ ଅର୍ଥାତ୍ ସେଇଟା ଗଠନ ହେବା ପାଇଁ ଆର୍ ସେ ସବୁ କାମ କରବାର୍ ଲାଗି ମରାମତି କ୍ଷୟ ପୂରଣ ହୁଅନ୍ତେ ଆଉ ଉପାଦାନ ଦରକାର ସେ ଜିନିଷର ସବୁ କାମ କରବାର୍ ଲାଗି ଆମକୁ କିଛି ଉପାଦାନ ଦରକାର ଆଉ ସେଟା ହେଲା ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ ଆର୍ ଇ ସବୁ ଜିନିଷ୍ କରବାର୍ ଲାଗି ଜୀବକେ ଖାଦ୍ୟ ଖାଇବାର୍ ପଡ଼୍ସି ଆର୍ ସେ ଖାଦ୍ୟ ହିଁ ଗାଡ଼ିକେ ଯେନ୍ତା ପେଟ୍ରୋଲ ହେଲେ ଜାଗର ଚାଲ୍ସି ସେନ୍ତା ଆମର୍ ବଡ଼ିକେ ଖାଦ୍ୟ ନିହାତି ଦରକାର ଖାଦ୍ୟ ବିନା ଆମେ ବଞ୍ଚିପାରିବା ନାହିଁ ଦିନେ ଦୁଇ ଦିନ ବଞ୍ଚିବ ତାର୍ପରେ ଆମକୁ ନିହାତି ଭାବରେ ଶରୀର ବହୁତ କାମ କରବାର୍ ବନ୍ଦ କରିଦେବା ତାର୍ପରେ ଧୀରେ ଧୀରେ ମୃତ୍ୟୁ ହେଇଯିବା ଆମର୍ ତାପରେ ଶକ୍ତି ଆହରଣ ଉତ୍ପାଦନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ ତାର ଶକ୍ତି ଯେତେ ହେସି ତାପରେ ଉତ୍ପାଦନ ସଂଗ୍ରହ ସବୁକିଛି ନ୍ୟୁଟ୍ରିସନ୍ ବା ପୋଷଣ ଜରିଆରେ ହୋଇଥାଏ ସବୁଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ ହେଲା ଦେଖ ଆମେ ମଣିଷମାନେ ତ ଖାଦ୍ୟ ଖାଇକରି ଆମେ ମାନେ କରସୁଁ ତ ଉଦ୍ଭିଦ ବୋଲେ ଗଛ ଲତା ଯେନ୍ ଆମେ ସେମାନେ ତ କେବେ ଖାନା ବନେଇକରି ନେଇ ଖାଉନ୍ ତ ସେମାନେ ଗୋଟେ ପ୍ରକ୍ରିୟାରେ ସେମାନେ ଖାନା ଖାଇସନ୍ ସେଟାକେ କୁହାଯାଇଛି ଆଲୋକ ଶ୍ଳେଷଣ ଇଂଲିଶରେ ତାହାକୁ ଫଟୋସିନ୍ଥେସିସ୍ କୁହାଯାଏସି ହେଲା ସବୁଜ ଉଦ୍ଭିଦ ବୋଲେ ଯେତେ ଗଛ ଲତା ସବୁ ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଆମେ ତ ଆଗ୍କେ ପଢ଼୍ମା ଆଲୋକ ଶ୍ଳେଷଣ ପ୍ରକ୍ରିୟା କାହାକେ କୁହାଯାଏସି ପ୍ରକ୍ରିୟା ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରି ଦେଖ ଆମକେ ଖାଦ୍ୟ ପ୍ରସ୍ତୁତ କରବାର୍ ଲାଗି ହେଲେ ବହୁତ କିଛି ଦରକାର ପଡ଼୍ସି ନିଜେ ରାନ୍ଧସୁଁ ତାର୍ପରେ ତୁନ୍ ଶାଗ ଆନିକରି ତାପରେ ଖାଇସୁଁ କିନ୍ତୁ ଗଛ କେବେ ବି କିଛି କର୍ସି କେଁ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କର୍ସି ମାନେ ସେ ନିଜର ଖାଦ୍ୟ ନିଜେ ହିଁ ପ୍ରସ୍ତୁତ କର୍ସି ପରିବେଶକୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ ଦେଖ ଯେତେ ଦରକାର ପଡ଼୍ସି ପରିବେଶରୁ ଯେନ୍ତାକି CO2 ଦରକାର ପଡ଼୍ସି ସୂର୍ଯ୍ୟ ଆଲୋକ ଦରକାର ପଡ଼୍ସି ସବୁ ପାଣି ଦରକାର ପଡ଼୍ସି ସବୁ ଜିନିଷ ସେ ପରିବେଶରୁ ଗ୍ରହଣ କରିଥାଏ ହେଲା କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ ଦେଖ ଗଛ ଆମର୍ ଉପରେ ନିର୍ଭର ନାଇଁନ ସେ ଗଛ ମଣିଷ ନାଇଁ ହେଲେ ବି ଗଛ ବଞ୍ଚି ପାର୍ବା ମାନେ ତାହାକେ ମଣିଷର କିଛି ଦରକାର ନାଇଁନ କି ଜୀବଜନ୍ତୁର କିଛି ଦରକାର ନାଇଁନ ସେ ତାର୍ ଖାଦ୍ୟ ତାପରେ ନିଜେ ଯେହେତୁ କରିପାର୍ସି ତ ତାହାକେ ମଣିଷର କି କିଛି ଜୀବଜନ୍ତୁର ଦରକାର ନାଇଁନ ସେ ଅଟୋମେଟିକ୍ ବଞ୍ଚି ପାର୍ବା କିନ୍ତୁ ଆମକୁ ପ୍ରାଣୀ ମାନ୍କେ ଚାହେ ମଣିଷ ହଉ ଚାହେ ପଶୁ ପକ୍ଷୀ ଯେତେ ବି ହଉ ସେମାନେ ଆମ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିଶ୍ଚିତ ଭାବରେ ଆମେ ଗୋଟେ ଗଛ ବୋଲେ ଗଛ ନି ହେଲେ ଯେନ୍ତା ଦେଖ ଆପଣମାନେ ଜାଣିଥିବେ ଗଛରେ ଅକ୍ସିଜେନ୍ ଆସି ତ ଅକ୍ସିଜେନ୍ ନି ହେଲେ ଆମେ ମରିଯିମା ତ ଗଛ ଅକ୍ସିଜେନ୍ ଦେସି ତାର୍ପରେ ଫଲ ଫୁଲ ବହୁତ କିଛି ଦେସି ସେଥିରୁ ମେଡ଼ିସିନ୍ ବି ବନ୍ସି ତ ସେଇ ଜିନିଷ ମାନେ ହେସି ତ ଆପଣମାନେ ଜାଣିପାରୁଥିବେ ଗଛ ଆମର୍ ଲାଗି କେତେ ଇମ୍ପୋର୍ଟାଣ୍ଟ ଗଛ ଆମର୍ ବିନା ବଞ୍ଚି ପାର୍ବା ବାକି ଆମେ ଗଛ ବିନା ବଞ୍ଚି ନି ପାରୁ ଏଇଟା ଆପଣମାନେ ମନେ ରଖିଥିବେ ସେଥିଲାଗି ଆପଣମାନଙ୍କୁ ଗୋଟେ ଅନୁରୋଧ କି ଗଛ କଟାକଟି ନାଇଁ କରିବେ କେବେ ଚାହିଁବେ ବୋଲେ ନିଜର ଏରିଆରେ ଯେତେ ପାରବେ ଗୋଟିଏ ହଉ ଦୁଇଟା ହଉ ଗଛ ବୃକ୍ଷରୋପଣ ନିହାତି କରିବେ ସେମାନେ ଦେଖନ୍ତୁ ତାର୍ପରେ ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଗଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀର ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି ଦେଖ ମଣିଷ ହଉ କିମ୍ବା ପଶୁ ପକ୍ଷୀ ହଉ ସମସ୍ତେ ଦେଖନ୍ତୁ ଗଛ ଉଦ୍ଭିଦର ତାର ଦେଖ ଉଦ୍ଭିଦ ବୋଲେ ଦେଖ ଆମର ଯେତେ ପନିପରିବା ଯେନ୍ତା ଆଲୁ ବାଇଗଣ ଯେତେ ଜିନିଷ ଅଛି ଆମର ଫ୍ରୁଟ୍ସ ଯେତେ ବି ଅଛି ସବୁ ଗଛରୁ ହିଁ ହେସି ଆଉ ଦେଖ ଆମେ ତ ଉଭୟ ଭୋଜି ମାନେ ଆମେ ଗଛ ଲତା ଶାଗ ସବ୍ଜି ବି ଖାଏସୁଁ ତାପରେ ଆମେ ଅନ୍ୟ ପ୍ରାଣୀକେ ଯେନ୍ତା ଚିକେନ୍ ମଟନ୍ ବି ଖାଏସୁଁ ତ ସେଇ ଜିନିଷ ଉପରେ ଆମେ କେବେ ବି ନିଜରଟା ନିଜେ କରି ନି ପାରୁ ଆମେ ଅଲଗା ଉପରେ ନିର୍ଭର କରିଥାଉଁ ହେଲା ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ ଖାଦ୍ୟ ସବୁବେଳେ ଜଟିଳ ଅବସ୍ଥାରେ ଥିସି ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ ଦେଖ ଯେତେବେଲେ ଖାଦ୍ୟ ଖାଇଥାଉଁ ସେଟା ସବୁବେଲେ ଜଟିଳ ଅବସ୍ଥାରେ ଥିସି ସେଟା ଯେତେବେଲେ ବଡ଼ି ଭିତରକେ ଯାଏସି ସେଟା ଆମର୍ ବଡ଼ିରେ ବହୁତ କିଛି ଅର୍ଗାନ୍ ଅଛି ଯେନ୍ତାକି ପାକସ୍ଥଳୀ ଅଛି ସେଠାନେ ଆମର କିଛି ମାନେ ଆମର କେମିକାଲ୍ ମାନେ ଅଛି ତାପରେ ଅଣୁଜୀବ ମାନେ ଅଛନ୍ ଯେନ୍ମାନେକି ଖାଦ୍ୟକେ ଭାଙ୍ଗି କରି ସେଟା ମାନେ ଡାଇଜେଷ୍ଟ ହେଇକରି ଆମର୍ ବଡ଼ିର ସବୁଆଡ଼େ ସେଟା ଶକ୍ତି ପ୍ରଦାନ କର୍ସି ବା ସବୁଆଡ଼େ ଯାଇକରି ହେଟା କର୍ସି ତ ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଅକ୍ସିଡେସନ୍ ଘଟି ସେଥିରେ ଶକ୍ତି ମୋଚନ ହୋଇଥାଏ ଦେଖ ସେ ବଡ଼ି ଗଲା ଭିତରେ ସେଟା ବଡ଼ିରେ ଡାଇଜେସନ୍ ହେଇକରି
ସେଟା ଆମର୍ ସେଟା ଦହନ ବା ଚାରଣ କୁହାଯାଏସି ଅକ୍ସିଡେସନ୍ ସେଟା ହଇଥାଏ ଶକ୍ତି ମୋଚନ ହେଇଥାଏ ବେଲେ ଆମର୍ ବଡ଼ି ଟୋଟାଲ୍ ସବୁଆଡ଼େ ଶକ୍ତି ସେଟା ଯାଇଥାଏ ହେଲା। ତାର୍ପରେ ଆମେମାନେ ଦେଖିବେ ତାର୍ପରେ ଆପଣମାନଙ୍କୁ ଯାଉଛେ ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ଡିଷ୍ଟ୍ରକ୍ଟିଭ୍ ପ୍ରକ୍ରିୟା। ଶକ୍ତି ମୋଚନ ଏକ ଧ୍ୱଂସାତ୍ମକ ବା ଡିଷ୍ଟ୍ରକ୍ଟିଭ୍ ପ୍ରକ୍ରିୟା କୁହାଯାଏସି ହେଲା ଶକ୍ତି ମୋଚନକେ। ଏହା ଅପଚୟ ବା କେଟାବୋଲିଜମ୍ର ଉଦାହରଣ। ଏହାକେ ଦେଖ କାହା କୁହାଯାଏସି ଏଇଟା ଏକ୍ଜାମ୍ରେ ପଢ଼ିପାରେ ଆପଣମାନେ ଦେଖିପାରୁଥିବେ। ଶକ୍ତି ମୋଚନକେ ଆମେ ଗୋଟେ କେଟାବୋଲିଜମ୍ ବା ଅପଚୟର ଉଦାହରଣ କୁହାଯାଏ। ଏକ୍ଜାମ୍ରେ ଯଦି ଆସିଲା ଅପଚୟର ଉଦାହରଣ ଗୋଟେ ଦିଆ ହବ ବୋଲେ ତାହାକେ ମାନେ ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ଦେବି ଆପଣମାନେ ଦେଖିପାରୁଥିବେ। ତ ଏଠାରେ ଆଉ ଗୋଟେ ଆପଣମାନଙ୍କୁ ଆଉ ପଢ଼ିବା ସେହି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉତ୍ପାଦନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା ହେଲା। ସେହି ଖାଦ୍ୟରୁ ଶରୀର ଗଠନ ପାଇଁ ଆଦି ଆବଶ୍ୟକ ଉତ୍ପାଦନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା ହେଲା କନଷ୍ଟ୍ରକ୍ଟିଭ୍ ପ୍ରକ୍ରିୟା। ଏହି ଚୟକେ ଦେଖ ଏନାବୋଲିଜମ୍ କୁହାଯାଏ ଇଂଲିଶରେ ଆପଣମାନେ ମନେ କରିଥିବେ। ଚୟ ଓ ଉପଚୟ ସମାହାର ହେଉଛି ଚୟାପଚୟ ବା ମେଟାବୋଲିଜମ୍। ମାନେ ଆମେ ଯେନ୍ ଖାଏସୁଁ ସେଟା ଖାଇକରି ଯେନ୍ ପଚ୍ସି ସେଟାକେ ଆମେ ମେଟାବୋଲିଜମ୍ କୁହାଯାଏସି ହେଲା। ଏହା ଜୀବ ଶରୀରରେ ସବୁବେଲେ ଚଲିଥାଏ। ଏଇଟା ସବୁବେଲେ ଚାଲିଥିସି ନ ଆମେ ଦେଖ ଦିନେ ସକାଳେ ଖାଇସୁଁ ବେଲବୁଡ଼ା ଖାଇସୁଁ ରାତି ଖାଇସୁଁ ଯେତେବେଲେ ବି ଖାଇସୁଁ ସେଟା ବଡ଼ିରେ ଆମେ ଖାଇସିନା ଦେସୁଁ ବାକି ବଡ଼ି ଭିତରେ ଅଟୋମେଟିକ୍ ସେଟା ଚାଲିଥିସି ନ ଆମେ ନିଜେ ତ ହେଟା ନାଇଁ କରୁଁ ତ ବଡ଼ି ଭିତରେ ଅଟୋମେଟିକ୍ ସେଟା ଚାଲିଥିସି। ସେନ ଯେନ୍ ଅର୍ଗାନ୍ ମାନେ ଅଛି ଯାହା ଲିଭର୍ ଅଛି ଲଙ୍ଗସ୍ ଅଛି ଯାହାର କାମ ଯିଏ କରବାର୍ କଥା ପାକସ୍ଥଳୀ ଅଛି ଯାହା ବି ଯେନ୍ ମେଟାବୋଲିଜମ୍ ମାନେ ଖାଦ୍ୟକେ ଜିରାବାର୍ ଲାଗି ମାନେ ଡାଇଜେସନ୍ କରାବାର୍ ଲାଗି ସେଟାକେ ବଡ଼ିକେ ସବୁ ପାର୍ଟକେ ବ୍ଲଡ଼ ଫ୍ଲୋ କରାବାର୍ ଲାଗି ସବୁ କିଛି କରବାର୍ ଲାଗି ସେମାନେ ଅଟୋମେଟିକ୍ ନିଜର କାମ ନିଜେ କରୁଛନ୍ ହେଲା। ସତରା ଜୀବକୁ ସକ୍ରିୟ ଓ ଜୀବନ ରଖିଥିବାରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ସେଥିର୍ଲାଗି ଖାଦ୍ୟ ଆମକୁ ନିହାତି ଦରକାର ଅଛି ଯେନ୍ଟାକି ପୋଷଣ କୁହାଯାଏସି। ତ ନିହାତି ଭାବରେ ସେଟା ନି ହେଲେ ଆମେ ବଞ୍ଚି ନି ପାରୁଁ। ତ ସେଇ ଜିନିଷଟା ଆମର୍ ବଡ଼ି ଲାଗି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ସେଇ ଜିନିଷ ଆମକୁ ଶକ୍ତି ଯୋଗାସି ଆମକୁ ବଞ୍ଚବାର୍ ଲାଗି ହେଲ୍ପ କରସି। ତ ପୋଷଣ ଆମର୍ ଲାଇଫ୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ। ସେଥିର୍ଲାଗି ମଣିଷ ନିହାତି ବଞ୍ଚବାର୍ ଲାଗି ଗଛଲତା ବା ବୃକ୍ଷଲତା ବଞ୍ଚବାର୍ ଲାଗି କାହାର ଦରକାର ନାଇଁନ ସେମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରସନ୍। ବାକି ମଣିଷ ନିଜେ ଖାଦ୍ୟ ପ୍ରସ୍ତୁତ କରି ନାଇଁ ପାରନେ ଅନ୍ୟ ଉପରେ ନିର୍ଭର କରିଥାଏ। ଏଇଟା ବି ମନେ ରଖିଥୁନ୍ ଆଉ ଥରେ କହିଦେଉଛେଁ। ତ ଖାଦ୍ୟ ଉପରେ ଆବଶ୍ୟକ ହୋଇଥାଏ ମାନେ ମଣିଷ ଖାଦ୍ୟ ନିହାତି ଦରକାର ସେ ଖାଦ୍ୟ ବିନା ବଞ୍ଚିପାରିବ ନାହିଁ। ତ ଆପଣମାନଙ୍କୁ ଏଇଟା ଆମର ପ୍ରଥମ କ୍ଲାସ୍ ରହିଥିଲା ଆମେ ପାର୍ଟ ବାଇ ପାର୍ଟ ପଢ଼ିତେଲ୍ ଯିମା। ଦେଖନ୍ତୁ ଭିଡ଼ିଓ ଆମେ ଦେଖୁନ୍ ଦିନେକେ ଏକେ ସାଙ୍ଗେ ସବୁ ପଢ଼ି ଦିଆଗଲେ ସବୁ ପଢ଼ିଦେଲେ ମନେ ରହେବା ନା ବୁଝିପାରବେ ନା ମନେ ରଖିପାରବେ ନା କିଛି ରହେବା। ତ ଧୀରେ ଧୀରେ ଦିନକ ଦିନ ଯେତେ ପଢ଼ିତେଲ୍ ଗଲେ ଯେତେ କମ୍ ପଢ଼ିତେଲ୍ ଯିମା ବର୍ଷେ ଭିତରେ ଯେତେବେଲେ ବର୍ଷେ ହଉନ ସବୁ ସିଲାବସ୍ ସରିଯାଇଥିବାନ ଆରୁ ଧୀରେ ଧୀରେ ଆମେ ସବୁ ମନେ ବି ରହେମା। ତ ଦିନେକେ କମ୍ ଧୀରେ ଧୀରେ କରି ମାନେ ଛୋଟ୍ ଜିନିଷ୍ ହେଇକରି ଯେନ୍ତା ବୁନ୍ଦେ ବୁନ୍ଦେ ପାଣି ହେଇକରି ସମୁଦ୍ର ହେସି ହେନ୍ତା ଟିକେ ଟିକେ ପଢ଼ିତେଲ୍ ଯିମା। ସବୁଦିନ ପଢ଼ି ଟିକେ କମ୍ ପଢ଼ିତେଲ୍ ଗଲେ ମନେ ରହିତେଲ୍ ଯିବା। ଆଉ ଲାଷ୍ଟ ଏକ୍ଜାମ୍ ଯେତେବେଲେ ଟାଇମ୍ ଆସ୍ବା ସବୁ ମନେ ରହିକରି ଏକ୍ଜାମ୍ କୋଶ୍ଚିନ୍ ଆରାମସେ କରିପାର୍ମା। ତ ହେଥିର୍ଲାଗି ଆଜି ଏଇଟା ଫାର୍ଷ୍ଟ ପାର୍ଟ ପୋଷଣର। ତ ଆପଣମାନଙ୍କୁ କେନ୍ତା ଲାଗ୍ଲା କ୍ଲାସ୍ଟା ଆପଣମାନେ ନିହାତି କମେଣ୍ଟ ସେକ୍ସନ୍ରେ ଜଣାବେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ସ୍ଲୋ ଲାଗୁଛେ ତ ଆପଣମାନେ ମୁଁ ଜାଣିକରି ସ୍ଲୋ ପଢ଼ଉଛେଁ କାହିଁକରି ସ୍ଲୋ ପଢ଼ାଲେ ହିଁ ବୁଝି ହେସି। ତ ଆପଣମାନଙ୍କୁ ଯଦି ସ୍ଲୋ ଲାଗୁଛି 1.25 ବା 1.5x ଆପଣମାନେ ଦେଖିପାରବେ। ତ ଆପଣମାନେ ପଢ଼ାପଢ଼ି କରୁନ୍। ଦେଖନ୍ତୁ ମେଟ୍ରିକ୍ କ୍ଲାସ୍ ହଉଛେ ଗୋଟେ ଫାଉଣ୍ଡେସନ୍ ବ୍ୟାଚ୍ ଯେନ୍ତା ଘର ବନାବାର୍ ଲାଗି ନିହାତି ଦରକାର। ତ ଆଗ୍କେ କ୍ୱାଲିଫିକେସନ୍ ଜବ୍ କରବାର୍ ଲାଗି କି କିଛି ବି କରବାର୍ ଲାଗି 10th କ୍ଲାସ୍ ହେଉଛି ଗୋଟେ ଫାଉଣ୍ଡେସନ୍ ବ୍ୟାଚ୍ ବା ନିହି ଏ। ତ ଆପଣମାନେ ଭଲସେ ପଢ଼ାପଢ଼ି କରୁନ୍। ତ ଆମେ ଏନ୍ତା ଧୀରେ ଧୀରେ ପଢ଼ିତେଲ୍ ଯିମା। ପୋଷଣର ଆଜି ଫାର୍ଷ୍ଟ ପାର୍ଟ ଧୀରେ ଧୀରେ ନୂଆ ପାର୍ଟ କରି ଆସିତେଲ୍ ଯିବା। ଆପଣମାନେ କ୍ଲାସ୍ କେନ୍ତା ଲାଗ୍ଲା ନିହାତି ଆପଣମାନଙ୍କୁ ଜଣାବେ। ଥ୍ୟାଙ୍କ ୟୁ।